ଜଣେ ମହିଳା ଯେଉଁ ରହିଥିଲେ ଆଶାୟୀ କନିଷ୍ଠ ଶିକ୍ଷକ ସଂଘର ଜଣେ ଯେଉଁ ରହିଥିଲେ ମହିଳା ଜଣକ ବର୍ତ୍ତମାନ ଚେତା ବୁଡ଼ି ଯାଇଛି, ଚେତା ଚାଲିଯାଇଛି, ତଥାପି ମଧ୍ୟ ପୋଲିସ ତାଙ୍କୁ ଗେଟ୍ ଖୋଲୁନାହିଁ। ଏବଂ ସବୁଠାରୁ ବଡ଼ କଥା ହେଲା ଏ ପୋଲିସ କେତେ ନିର୍ଦ୍ଦୟୀ ଆପଣ ଦେଖିପାରୁନାହିଁ। ଏ ଦେଖିପାରୁଥିବେ ସିଧାସଳଖ ଚିତ୍ର କିଭଳି ଭାବରେ ଧସେଇ ଇଏ ହେଉଛି ସେଇ ଚିତ୍ର ଆପଣ ଦେଖିପାରୁଥିବେ। ପୋଲିସ କମିଶନର ରିଜର୍ଭ ପୋଲିସ ଗ୍ରାଉଣ୍ଡ ଇଏ କିଭଳି ଭାବରେ ଇଏ ହେଉଛି ଆନ୍ଦୋଳନର ସିଧା ଚିତ୍ର ଆପଣ ଦେଖୁଛନ୍ତି। ଦୀର୍ଘ ଦିନ ଧରିକି ସରକାରୀ ସରକାର ଗଣଶିକ୍ଷା ବିଭାଗ ରାଜ୍ୟ ସରକାର ଯେତେବେଳେ ଶୁଣୁନଥିଲା ଇଏ ହେଉଛି ସେଠିକାର ଚିତ୍ର କିଭଳି ଭାବରେ ଧସେଇ ପଶିଛନ୍ତି। ଏବଂ ଯେଉଁମାନଙ୍କୁ ବର୍ତ୍ତମାନ ବନ୍ଦ କରିକି ରଖାଯାଉଥିଲା ସେମାନଙ୍କୁ ବର୍ତ୍ତମାନ ପୋଲିସ ଏବଂ ଯେଉଁ କନିଷ୍ଠ ଶିକ୍ଷକ ରହିଛନ୍ତି ତାଙ୍କ ଭିତରେ ଧସ୍ତାଧସ୍ତି ଦେଖିବାକୁ ମିଳିଛି। ଏବଂ ଯେଉଁ ରହିଥିଲେ ଜଣଙ୍କର ଚେତା ମଧ୍ୟ ଚାଲିଯାଇଛି। ଆମେ ସିଧାସଳଖ ପ୍ରତିକ୍ରିୟା ନେବା କିଭଳି ଭାବରେ ସ୍ଥିତି ରହିଛି ରାଜରାସ୍ତାରେ ଆଜି ଯେତେବେଳେ ବିଧାନସଭାରେ କେତେବେଳେ ଧସେଇ ପଶିଛନ୍ତି ତ କେତେବେଳେ ରିଜର୍ଭ ପୋଲିସ ଗ୍ରାଉଣ୍ଡକୁ ଧସେଇ ପଶି ଆମେ ସିଧାସଳଖ ପ୍ରତିକ୍ରିୟା ନେବା। ଶିକ୍ଷାମନ୍ତ୍ରୀ ଶିକ୍ଷାମନ୍ତ୍ରୀ ତୁ ତୁ ସମୀର ଦାସ ତୁ ତୁ ସମୀର ଦାସ ତୁ ତୁ ଚଳିବ ନାହିଁ ଚଳିବ ନାହିଁ ଗୁଣ୍ଡା ରାଜନୀତି ଚଳିବ ନାହିଁ। ଜଣେ ମହିଳା ମଧ୍ୟ ଆପଣମାନଙ୍କ ଭିତରୁ ଜଣେ ଭଉଣୀ ଅଚେତ ହୋଇ ପଡିଛନ୍ତି କ'ଣ କହିବେ? ଦେଖନ୍ତୁ ଆପଣଙ୍କୁ ମୁଁ ଅନୁରୋଧ କରୁଛି ଗୋଟେ ଭଉଣୀ ନୁହଁ ଏମିତି ପାଞ୍ଚ ଜଣ ଭଉଣୀ ଏପଟି ବେହୋସ ହେଇ ସାରିଲେଣି ସରକାର ବା ଏ ପ୍ରଶାସନ ପୋଲିସ ପ୍ରଶାସନ ମଧ୍ୟ ନୀତି ଭାଙ୍ଗୁନି। ଆଉ କେତେ ଜଣ ବେହୋସ ହେଲେ ସରକାର ନୀତି ଭାଙ୍ଗିବ? କ'ଣ ମରିଗଲା ପରେ ଆମର ନୀତି ଭାଙ୍ଗିବ? ସେମାନେ କହୁଛନ୍ତି ଆମ ପାଖକୁ ଇନ୍ଷ୍ଟ୍ରକ୍ସନ ଆସିନି ଆମେ ତମକୁ ଛାଡ଼ି ପାରିବୁନି। କ'ଣ ମଲା ପରେ ଛାଡ଼ିବେ? ସେମାନେ କ'ଣ ମଲା ପରେ ଛାଡ଼ିବେ? ନେଇ ଆସିବା ପାଇଁ ଏମାନଙ୍କୁ ଇନ୍ଷ୍ଟ୍ରକ୍ସନ ଆସୁଛି କିନ୍ତୁ କାହା ଦେହ ଖରାପ ହେଲେ ଆମ୍ବୁଲାନ୍ସ ଡାକିବାକୁ ଇନ୍ଷ୍ଟ୍ରକ୍ସନ ଆସୁନି। କୌଣସି ଲେଡିଜ୍ ପୋଲିସ ନାହାନ୍ତି ଦେଖନ୍ତୁ ସେ ଭଉଣୀ ପାଖରେ। ଆଜ୍ଞା ତମର ଯଦି ଷ୍ଟାଫ୍ ନାହାନ୍ତି ଅନ୍ୟମାନଙ୍କୁ ଆଣୁଛନ୍ତି କ'ଣ ପାଇଁ? ଶିକ୍ଷାମନ୍ତ୍ରୀ ଶିକ୍ଷା ବିଭାଗର ସିଏ ଯିବେ ସ୍ୱାସ୍ଥ୍ୟ କାର୍ଡ ବାଣ୍ଟିତେ କିନ୍ତୁ ଶିକ୍ଷାର୍ଥୀଙ୍କ କଥା ଆଲୋଚନା କରିବେନି। ଏଇ ହେଉଛି ଆମର ଶିକ୍ଷା ବିଭାଗ ଅଧିକାର ଏଠି ଗୋଟେ ଆଣିଲେ ଆମେ କ'ଣ କାହା ଉପରେ କ'ଣ ଅତ୍ୟାଚାର କରିଥିଲୁ ନା ଗୁଣ୍ଡାରାଜ କରିଥିଲୁ? ଆମକୁ କୋଉ ଅଧିକାରରେ ପୋଲିସ ବିନା ଅନୁମତିରେ ଉଠାଇ ଆଣିଲା? ଦେଖିପାରୁଥିବେ ସିଧାସଳଖ ଚିତ୍ର କିଭଳି ଭାବରେ ପୋଲିସ ଏମାନଙ୍କର କଥା ଶୁଣୁନାହିଁ ବୋଲି ସେମାନେ ଅଭିଯୋଗ କରିଛନ୍ତି। ଜଣେ ମହିଳା ନିହାତି ଭାବରେ ସ୍ମୃତିଲଗ୍ନ ଦେଖିପାରୁଥିବେ ଇଏ ହେଉଛି ସେଇ ଚିତ୍ର ରାଜରାସ୍ତା ଉପରକୁ ଓହ୍ଲେଇ ଆସିଛନ୍ତି କନିଷ୍ଠ ଶିକ୍ଷକ ସଂଘ। ତାଙ୍କର ସେଇ ଗୋଟିଏ ଦାବି ଯେତେବେଳେ ଶହଶହ ଏଠି ଯଦି କହିବା କନିଷ୍ଠ ଶିକ୍ଷକ ରାଜରାସ୍ତାକୁ ଓହ୍ଲେଇଛନ୍ତି ଏବଂ ଆଜି ବିଧାନସଭାକୁ ଯେତେବେଳେ ଧସେଇ ପଶିଥିଲେ ବର୍ତ୍ତମାନ କମିଶନରେଟ୍ ପୋଲିସ ପକ୍ଷରୁ ଯେଉଁ ରିଜର୍ଭ ପୋଲିସ ଗ୍ରାଉଣ୍ଡ ରହିଛି ରିଜର୍ଭ ପୋଲିସରେ କିଛି ଜଣଙ୍କୁ ରଖାଯାଇଥିଲା ଅଟକ ରଖାଯାଇଥିଲା ବର୍ତ୍ତମାନ ସେଠାକାରେ ମଧ୍ୟ ଧସେଇ ପଶିଛନ୍ତି ଏବଂ କିଛି ଜଣଙ୍କୁ ମଧ୍ୟ ପୋଲିସ ଯାହା ରହିଛି ସେମାନଙ୍କୁ ବର୍ତ୍ତମାନ ବନ୍ଦ କରିକି ରଖିଛି। ଏବେ ଯାହାକୁ ନେଇକି ପୁରା ଦେଖିପାରୁଥିବେ ଇଏ ହେଉଛି ସେଇ ଧାରଣାସ୍ଥଳର ଚିତ୍ର କିଭଳି ଭାବରେ ସେମାନେ ସେଇ ଗୋଟିଏ ଦାବି ସ୍ଥାୟୀ ନିଯୁକ୍ତି କରାଯାଉ ଆଉ ଯେଉଁ ପିଲାକୁ ଆଜି ପୋଲିସ ଉଠାଇ ନେଇଛି ସବୁ ପିଲାଙ୍କୁ ଛଡ଼ାଯାଉ ଆଉ ଏବଂ ରିଜର୍ଭ ପୋଲିସ ଗ୍ରାଉଣ୍ଡରେ ଯେଉଁ ପିଲାକୁ ଭିତରେ ବନ୍ଦ କରାଯାଇକି ରଖାଯାଇଛି ସେମାନଙ୍କୁ ମଧ୍ୟ ଛଡ଼ାଯାଉ। ଏବଂ ଅନେକ ଚିତ୍ର ମଧ୍ୟ ସାମ୍ନାକୁ ଆସିଛି ପୋଲିସ ଏବଂ ଯେଉଁ ରହିଛନ୍ତି ମହିଳା କନିଷ୍ଠ ଶିକ୍ଷକ ସଂଘ ଭିତରେ ଯେଉଁ ରହିଛନ୍ତି ସେମାନେ ମଧ୍ୟ ଧସ୍ତାଧସ୍ତି ହେଉଥିବାର ଚିତ୍ର ଦେଖିବାକୁ ଆସିଛି। ଆମେ ପ୍ରତିକ୍ରିୟା ନେବା ସିଧାସଳଖ ଭାବରେ କ'ଣ ମ୍ୟାଡ଼ାମ ଦୀର୍ଘ ବହୁତ ଦିନ ଧରି ଆମେ ଅହିଂସା ଉପାୟରେ ଆନ୍ଦୋଳନ କରିଥିଲୁ ହେଲେ ଏ ସରକାର ଶୁଣିଲା ନାହିଁ ଏବଂ ଆଜି ଆମକୁ ଜୋର ଜବରଦସ୍ତି କରି ଏଇଠିକି ଆମକୁ ଅଟକ କରିକି ଆଣି ରଖିଲା ଏବଂ ଆମର କିଛି ପିଲାଙ୍କୁ ବର୍ତ୍ତମାନ ସେ ଭିତରେ ବନ୍ଦ କରି ରଖିଛି। ଯଦି ଆମ ପିଲାଙ୍କୁ ସେ ଭିତରୁ ସେ ବାହାର ନ କରେ ଆଜି ରୋଡ଼ ବ୍ଲକ୍ ହେବ କେହି ଯାଇପାରିବାନି। ଯଦି ଆମ ସ୍ୱାର୍ଥ ପୂରଣ ନ ହେଉଛି ଜନତାଙ୍କର ସ୍ୱାର୍ଥ ମଧ୍ୟ ପୂରଣ ହୋଇପାରିବନି।